ମେନ୍ କାମ ହେବ ଯଦି କୌଣସି କାଷ୍ଟ ରିଅଲି ଓବିସିରେ ଆସିବା କଥା କିନ୍ତୁ ଆଉ ଓବିସି ଲିଷ୍ଟକୁ ନିଆ ହେଇନି କିମ୍ବା କୌଣସି କାଷ୍ଟ ସେ ଇନ୍ ଦ ମିନ୍ ଟାଇମ୍ ଇମ୍ପ୍ରୁଭ୍ କରିଛି ଓବିସିରେ ଅଛି କିନ୍ତୁ ଇନ୍ ଦ ମିନ୍ ଟାଇମ୍ ସେମାନେ ଇମ୍ପ୍ରୁଭ୍ କରିଗଲେଣି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି ତାକୁ ଡିଲିଟ୍ କରିବା କଥା ଲିଷ୍ଟରୁ ଦ୍ୟାଟ୍ ଇଜ୍ ଦ ମେନ୍ ଫଙ୍କସନ୍ ହଁ ହେବ ନିଶ୍ଚୟ ଡାଟା ପ୍ରସ୍ତୁତ ନହେଲେ କେମିତି ହେବ ଆଉ ଫଙ୍କସନ୍ କେମିତି କରିବ ଓବିସି ପପୁଲେସନ୍ କ'ଣ ଅଛି ଏଇ ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସେ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା ଓବିସି ଲିଷ୍ଟକୁ ତାକୁ ବାଦ ଦିଆହେଇଛି ସେଟା କହି ହେବନି ଡାଟା ପ୍ରୋସେସ କେତେ ଦିନ ଲାଗିବ କ'ଣ ଲାଗିବ ଏଟା ଡିପେଣ୍ଡ ଅନ୍ ସୋ ମେନି ଥିଙ୍ଗସ୍ ସାର୍ ଓବିସି ଆଉ ଏସ୍ସିବିସି ରିଜର୍ଭେସନ୍ କଥା କ'ଣ ଚିନ୍ତା କରୁଛନ୍ତି ରିଜର୍ଭେସନ୍ ହେବ ପରା ସେଥିପାଇଁ ତ ରିଜର୍ଭେସନ୍ ହେବ ଯଦି ବଢ଼ିବା କଥା ବଢ଼ିବ କେତେ ପ୍ରତିଶତ କ'ଣ ପରସେଣ୍ଟେଜ୍ କହି ହେଉନି ମଣ୍ଡଳ କମିଶନ ଅନୁସାରେ ଯାହା ଅଛି ସେଟାକୁ ଏଇଟା କରିବାକୁ ପଡ଼ିବ ଚେଷ୍ଟା କରିବାକୁ ପଡ଼ିବ କିନ୍ତୁ ଏବେ ସାର୍ ଆପଣଙ୍କ ପ୍ରାଇମେରୀ କାମ ହେବ ଯେ ଫାଇଣ୍ଡ ଆଉଟ୍ କରିବେ କେତେ ଓବିସି ଅଛନ୍ତି କେଉଁମାନେ ଓବିସିରେ ଆସୁଛନ୍ତି କେଉଁମାନେ ହଁ କେଉଁମାନେ ଓବିସିରେ ଥିଲେ ମଧ୍ୟ ଇନ୍ ଦ ମିନ୍ ଟାଇମ୍ ସେମାନେ ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିଛନ୍ତି ସୋସିଆଲି ଅଲସୋ ଇମ୍ପ୍ରୁଭ୍ କରିଛନ୍ତି ହଁ ହେଲେ ତାକୁ ବି କଟାଯାଇପାରିବ ଓବିସି ନୂଆ ବି ଆଡ୍ କରିହେବ ସପୋଜ୍ ଗୋଟେ ପାର୍ଟିକୁଲାର କାଷ୍ଟ ସେଟା କହିଲି ମୁଁ ଏଇଟା ଗୋଟେ ପାର୍ଟିକୁଲାର କାଷ୍ଟ ରିଅଲି ଓବିସି ଅଣ୍ଡରରେ ଆସିବା କଥା ଓବିସି ଲିଷ୍ଟକୁ ଆସିବା କଥା କେଉଁଠୁ ଆଣିବା ସେଇଟା କାମ କଲା ପରେ ଜଣାପଡ଼ିବ କ'ଣ କ'ଣ ଆଭେଲେବଲ୍ ହେବ କ'ଣ ହେବ କେତେ ଟାଇମ୍ ଲାଗିବ ସେଇଟା କହି ହେବନି ଏଇଟା ତ 3 ବର୍ଷ ପାଇଁ ମୁଁ ଆପଏଣ୍ଟେଡ଼୍ ହେଇଛି ହଁ ସେଟା ନ ଜାଣିଲେ ଅସୁବିଧା ହେବ ମୁଁ ଯାହା ଭାବୁଛି।